ନମସ୍କାର ଆପଣଙ୍କର ସମୟର ମୂଲ୍ୟକୁ ବୁଝିପାରୁ ଆମେ ସେଥିପାଇଁ ତ ଆପଣଙ୍କ ଅଞ୍ଚଳର ଆଖପାଖରେ ଘଟୁଥିବା ଘଟଣାର ଖବର ପହଞ୍ଚାଇବାକୁ ପ୍ରୟାସ କରୁଛୁ ଆମେ ଆଞ୍ଚଳିକ ସମ୍ବାଦର ଆଜି ସନ୍ଧ୍ୟାର ଖବର ପର୍ଯ୍ୟାୟକୁ ଯିବା ଏଥର ସନ୍ଧ୍ୟା ଖବର ସହ ମୁଁ ଜ୍ୟୋତିରେଖା ମିଳିତ କୃଷକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ବଲାଙ୍ଗୀର ସହରରେ ଏହାର ବିଶେଷ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି ମିଳିତ ଚାଷୀ ସଂଗଠନ ତଥା ବନ୍ଦ ପାଳନକୁ ସମର୍ଥନ କରୁଥିବା ସଂଗଠନମାନଙ୍କ ପକ୍ଷରୁ ସ୍ଥାନୀୟ କଚେରୀ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି ସେହିପରି ବଲାଙ୍ଗୀର ସିଭିଲ୍ କୋର୍ଟ ସମ୍ମୁଖରେ ଆନ୍ଦୋଳନକାରୀମାନେ ଏକଜୁଟ ହୋଇ ଜିଲ୍ଲା ଜଜ୍ ସହ ଅନ୍ୟ ଜଜ୍ମାନଙ୍କୁ କୋର୍ଟ କାମ ବନ୍ଦ କରିବାକୁ ଅନୁରୋଧ କରିବା ପରେ ଜଜ୍ମାନେ ଫେରିଯାଇଥିଲେ ବନ୍ଦ ପାଳନ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା ଏହି ସଭାରେ ବଲାଙ୍ଗୀର ଜିଲ୍ଲା କୃଷକ ସଂଗଠନର ନେତା ଜ୍ୟୋତି ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ସାଥୀ ସୁରୁ ମଟାରୀ ସାଥୀ ବିଭୁଦତ୍ତ ମିଶ୍ର କୃଷକ ସଂଗଠନର ସମ୍ପାଦକ ଅରୁଣ ମିଶ୍ର ପ୍ରାଦେଶିକ କୃଷକ ସଂଘର ଉପସଭାପତି ତଥା ଜିଲ୍ଲା କୃଷକ ସଂଘ ସଭାପତି ସୋମେନ୍ଦ୍ର ପରିଛା କୃଷକ ନେତା ଆକାଶ ମିଶ୍ର ଓ ବିଧୁଭୂଷଣ ତ୍ରିପାଠୀଙ୍କ ସମେତ ବିଭିନ୍ନ ସଂଗଠନର ନେତୃବୃନ୍ଦ କେନ୍ଦ୍ର ସରକାରଙ୍କ ତିନୋଟି କୃଷି ଆଇନ ପ୍ରତ୍ୟାହାର ନହେଲା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ ବୋଲି କହିଥିଲେ ବଲାଙ୍ଗୀର ଜିଲ୍ଲା କୃଷକ ସଂଗଠନ ତରଫରୁ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ଚାଷୀ ନେତା ସତ୍ୟ ବଂଛୋର ଜଗନ୍ନାଥ ମାହାଣା ଭିଲେଜର୍ସ ଇଣ୍ଡିଆ ପାର୍ଟିର ରାଜ୍ୟ ସଭାପତି ଡକ୍ଟର ବିପିନ କୁଶଲିଆ ଓ ଅନ୍ୟମାନେ ଉଦ୍ବୋଧନ ଦେଇଥିଲେ ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟସ୍ତରୀୟ ସନ୍ତରଣ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର ସମ୍ବର୍ଦ୍ଧିତ କରିଛନ୍ତି ରାଜ୍ୟସ୍ତରୀୟ ସନ୍ତରଣ ପ୍ରତିଯୋଗିତା ପାଇଁ ବୌଦ୍ଧ ଜିଲ୍ଲା ଖଲିଆ ବଗିଚା ସାହିର ସୁନିତା ସାହୁ ପୂର୍ଣ୍ଣତୋୟା ବେହେରା ନନ୍ଦିନୀ ଦଳବେହେରା ମନୋଜ ବେହେରା ମନୋଜ କଅଁର ହିତେଶ ମାହାଣା ସୁବ୍ରତ ଦଳବେହେରା ପୂର୍ଣ୍ଣିମା ନାୟକ ରବିନାରାୟଣ ବେହେରା ନୂଆସାହିର ପୃଥ୍ୱୀରାଜ ରାଉତ ଏବଂ ବାବୁସାହିର ରାଜା ବେହେରା କୃତିତ୍ୱ ହାସଲ କରି ଗୋଲ୍ଡ ବ୍ରୋଞ୍ଜ ଏବଂ ରୌପ୍ୟ ପଦକ ପାଇଥିଲେ ବୌଦ୍ଧରେ ପହଞ୍ଚି ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ ତାଙ୍କ ସହିତ କୋଚ୍ ରବିନାରାୟଣ ବେହେରା ଅମ୍ରିତା ବଂଛୋର ନିମେଇ ବାଗ ମହିଳା କୋଚ୍ ଦ୍ରୌପଦୀ ରାଉତ ଏବଂ ଲିଡର ରବିନାରାୟଣ ରାଉତ ଉପସ୍ଥିତ ଥିଲେ ଜିଲ୍ଲା ସ୍ତରରେ ସମ୍ବର୍ଦ୍ଧିତ ହେବା ସମୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିଆର ସିଂ ସାମ୍ବାଦିକ ଶଶାଙ୍କ ଶେଖର ମିଶ୍ର ଆର୍କିଟେକ୍ଚର ସୁମନ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ ଆଜି ସ୍ଥାନୀୟ କଲେଜ ଛକଠାରେ ରଚନା ଆନୁକୂଲ୍ୟରେ ଯୁବକବିମାନଙ୍କୁ ନେଇ ଏକ ସନ୍ଧ୍ୟାକାଳୀନ କବିତା ଆସର ଅନୁଷ୍ଠିତ ହୋଇଯାଇଛି କବି ରତ୍ନମୟ ତ୍ରିପାଠୀଙ୍କ ସଂଯୋଜନାରେ କବି ମୃଗେଶ ବୈଷ୍ଣବ ପାଣିଗ୍ରାହୀ ଅର୍ଜୁନ ସାହୁ ପୁସ୍ତମ ଜୁଆଡି ଗଣେଶ ବାରିକ ମଧୁସୂଦନ ନେଗି ଅନନ୍ତ ବିଶ୍ୱାଳ ନିଜର ସ୍ୱରଚିତ କବିତା ଆବୃତ୍ତି କରିଥିଲେ ପରେ ପରେ କବି ଗିରିଜା କୁମାର ବଳିଆର ସିଂଙ୍କ ବିତୁତ ଥାଉ ଏ ବିରହ ଓ ଦିନେ ସଞ୍ଜୟ ମିଶ୍ରଙ୍କ ଉର୍ମିଲା ଓ ଚେରେଗୁଡ଼ା ସଂକଳନର କବିତା କେଦାର ମିଶ୍ରଙ୍କ ପ୍ରେମ ଘର କବି ନବୀନ ବିଶ୍ୱବନ୍ଧୁଙ୍କ ମଧୁର ଦୁଃଖ ଭାଗୀରଥୀ ମିଶ୍ରଙ୍କ କି ଯଶ ପାଇବୁ ଦୃଶ୍ୟକାର ଜଗନ୍ନାଥ ସାହୁଙ୍କ ଆଶକୁ ପ୍ରିୟ ରାଜେଶ ପୂଜାରୀଙ୍କ ତୁଇ ମୁଇ ଆର୍ ବେଲପାହାଡ଼ ଯୁବକବିମାନେ ଆବୃତ୍ତି କରିଥିଲେ ଏଥିସହିତ ସାହିତ୍ୟ ସାଧନାରେ ଯୁବବର୍ଗଙ୍କ ରୁଚି ଉପରେ ଆଲୋଚନା ହୋଇଥିଲା ଶେଷରେ କବି ଗଣେଶ ବାରିକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଦୀର୍ଘ ଛଅ ବର୍ଷ ହେଲା କୋଶଲି ବାଲ୍ମୀକି ଇନ୍ଦ୍ରମଣି ସାହୁଙ୍କ ଜନ୍ମଦିନ ସେପ୍ଟେମ୍ବର 29 ଇନ୍ଦ୍ରମଣି ସାହୁ ସ୍ମୃତି କମିଟି ପାଳନ କରି ଆସୁଛେ ଆର୍ 4 ବର୍ଷ ହେଲା କୋଶଲି ଡେରା ପାଟନାଗଡ଼ ଉଜୁକ୍ଥିନ୍ ଇ ଦିନଟା ସାରା କୋଶଲି କୋଶଲାଞ୍ଚଳରେ କୋଶଲି ସାଂସ୍କୃତିକ ସଂଘ ଦିନ ବୋଲି ହିସାବେ ମନା ହଉଛେ ଇଥିର୍ ଲାଗି ମୁଇଁ ଆର୍ ମୋର ପରିବାର ଇ ଉଜୁକ୍କର୍ତ୍ତାମାନଙ୍କୁ ଇ କମିଟିକେ ମୋର ଦଣ୍ଡବତ ନମସ୍କାର ଜୟ କୋଶଲ ଜୟ କୋଶଲ ହ୍ୟାଲୋ କେମିତି ଲାଗିଲା ଆମ ସନ୍ଧ୍ୟା ଖବର କୌଣସି ସଙ୍କୋଚ ନ ରଖି ମତାମତ ଦିଅନ୍ତୁ ଆମ ସନ୍ଧ୍ୟା ଖବର ଦେଖିବାକୁ ଲଗ୍ଇନ୍ କରନ୍ତୁ ୟୁଟ୍ୟୁବରେ ଆଞ୍ଚଳିକ ସମ୍ବାଦ ସବୁଦିନ ଖବର ଦେଖିବାକୁ ସବସ୍କ୍ରାଇବ କରନ୍ତୁ ନୋଟିଫିକେସନ ପାଇବାକୁ ହେଲେ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଓ ଅଲ୍କୁ କ୍ଲିକ୍ କରନ୍ତୁ ଓ ନିଜ ଅଞ୍ଚଳର ଆଖପାଖ ସହରର ଖବର ଜାଣନ୍ତୁ ଆମ ଜରିଆରେ We'll be right back.